ଆରେ ଶ୍ୱଶୁର ସବୁ ଆଉ କିଏ ଦୋଳ ସବୁ ଅଛନ୍ତି ସେଠି ସବୁ ଅଛନ୍ତି ତୋ ସ୍ତ୍ରୀ କି ମୁଁ କାହିଁ ଡାକିବି ତୁ ତୁ ଡାକ ତୁ ଡାକ ଯଦି ସେ ନ ଆସିବ ମୁଁ ଡାକିବି ଚେଷ୍ଟା କରୁଛି ଆଜ୍ଞା ହଂସ ପଡୁଛି ଆଜ୍ଞା
কেউ বাড়ি পড়া ডাকে না ধরি মা সাথে ওই এক সুবিধা দিলে মোবাইলটা থই দেবো আগে কাহিনী সহাতু ডাকিল ଏହି ନାତି ମନରେ କିପରି ଜୀବିତ ମାରେ কিবলি স্বামী ঘরে কিবলি স্বামী ঘরে দেখিব ଆଇଲା ମେ ତରା ନଦିଅ ତମେ ମତେ ଦେଖିଲ ସାର୍ ଦେଖିବା ଯୋଉ ପୁରାଣ ବସିଥାନ୍ତି ସାର୍ ଟୋକାଠୁ ମରିଗଲେ ସତେ ସାରେ ସେ ବୁଢା ଗଲେ ଛାଡ଼ ଏଇ ଷ୍ଟୋରି ଗାଡି ନୁହଁ କି ମତେ କଣ ଡାକ ସୁରୁ ଗାଇନା କିଅ ତାର କି ଜାଣି କଣ କାମ ଇତ କରିବେ କାଲି ଖାଲି ଗୋଟେ କଣ ଏଟା କଣ ତା ମୂର୍ଖ ପଛରା ଦେଖି ଟୋକାରେ ମାରନ୍ତିଆ ଭଲ ପିଲା ଗୋଟେ ହେଲେ ଝିଅ ତମକୁ ମେମ୍ବର କାହିଁକି ଟାଇଟା ବେଳେ କହିଦେଲ ସାର୍ କହିବୁ ଆଉ ଟିକେ କହିଦିଅ କହିଦିଅ ସାର୍ କହୁଛୁ ଆଉ ସାର୍ ଏଇ ଯୋଉ ଆଉ ଏପଟ ବସିଥାନ୍ତି ସାର୍ ଆଙ୍କ କଥାଟି କହୁଛୁ ତାକୁ କାଟିବ ସାର୍ କହୁଛୁ କହ ଚାଇବେ ମରିଆଣି ଅତି ଭୋଗା ଶୁଣେ মেমরা দেখিলে গেলা মেমরা দেখিলে গেলা করতি বলে ହେଲେ ଝିଅ ଆଉ ସରବର ଛାଡ଼ କିଛି ତମର କଥାବାର୍ତ୍ତା ଆସିଲା ନାହିଁ ଆଙ୍କା ପୁଣି ମିସେସ୍ ନାୟକଙ୍କ କଥା କହୁଛନ୍ତି କି ମିସେସ୍ ନାୟକ ବିଶେଷ କାହିଁ କଥା ସାର୍ କାଲି କହୁଛନ୍ତି ଯୁବରାଜ ଅଛନ୍ତି ଆଉ ଆଚ୍ଛା ସରପଞ୍ଚ ମିଳି ବଟାନ୍ତି ଲାଞ୍ଚ